ଓହୋ ଭଗତେ ଆଷାଢ଼େ ରଥଯାତରା ଓହୋ ଭଗତେ ବଡ଼ ଦାଣ୍ଡେ ଜଗା ପଡ଼ିଛି ଧରା ଓହୋ ଭଗତେ ସେ ତ ରଙ୍କରତନ ପସରାରେ ଓହୋ ଭଗତେ ଓ ଭଗତେ ଅକାଳେ ନନ୍ଦ ବାଳଗୋବିନ୍ଦ ବାଳକେରିକିରି ପକାଇ ଛନ୍ଦ ଓହୋ ଭଗତେ ଅକାଳେ ନନ୍ଦ ବାଳଗୋବିନ୍ଦ ବାଳକେରିକେରି ପକାଇ ଛନ୍ଦ ରାଧାମୋହନ ସେ ପରମାନନ୍ଦ ଓହ ଭଗତେ ତାକୁ ଛାଡ଼ିଲେ କରମ ମନ୍ଦରେ ଓହ ଭଗତେ ଓ ଭଗତେ ଖଜା ପିଠା କିଛି ରୁଚୁତ ନଥିଲା ଅଣସର ଘରେ ରହି ଓହୋ ଭଗତେ ଖଜା ପିଠା କିଛି ରୁଚୁତ ନଥିଲା ଅଣସର ଘରେ ରହି ଆଜି ବାହାରିଛି ସଜଭାଜ ହୋଇ ଓହୋ ଭଗତେ ମାଉସୀ ପୋଡ଼ ପିଠା ଖାଇବାକୁ ରେ ଓହ ଭଗତେ ଓହ ଭଗତେ ଏଇଭଳି ଆଜ୍ଞା ଗୋଟେ ମନମତାଣିଆ ଗୀତ ଚିତାକର୍ଷ ଗୀତ ଗାଇ ଆମେ ଲକ୍ଷ ଲକ୍ଷ ଭକ୍ତ ସମାଜକୁ କେମିତି ସେ ଭାବାବେଗକୁ ଆସିବେ ସେ ଅନୁଭବ କରିବେ ସେ ଭାବର ଠାକୁର ତେଣୁ ସମସ୍ତେ ଆଗ୍ରହର ସହିତ କେମିତି ଏ କାର୍ଯ୍ୟ କରିବେ ସମସ୍ତଙ୍କୁ ଏକତ୍ରିତ କରିବା ପାଇଁ ଏ ରଥକୁ ବାହି ନେବା ପାଇଁ ଆଗକୁ ଆମେ ଏଇଭଳି ଚିତ୍ତାକର୍ଷକ ଆମେ ଗାଇଥାଉ ରଥର ସେବକ କଥା ଯଦି ଆମେ କହିବା ଯେଉଁଭଳି ଭାବରେ ଗାଡ଼ିକି ଗାଡ଼ି ଚାଳକ ବିନା ଗାଡ଼ି ଚାଳନା ଅସମ୍ଭବ ସେହିପରି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ଚାଳକ ଆମେ ଯଦି କହିପାରିବା ଡାହୁକ ଆ ସେବାୟତ ମୋ ସହିତ ରହିଛନ୍ତି ଯେ ଡେଲାଙ୍ଗ ଅଞ୍ଚଳର ଜଣେ ଶିକ୍ଷକ କିନ୍ତୁ ପୂର୍ବ ପୁରୁଷଠାରୁ ଆରମ୍ଭ କରି ପିଢ଼ି ପରେ ପିଢ଼ି ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ସେ ରହୁଛନ୍ତି ଡାହୁକ ସେବାୟତ ତାଙ୍କ ବିନା ଚଳେନାହିଁ ରଥ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପୂର୍ବରୁ কেভল ভাবে আন কেটা পরে প্রভুকর শ্রী রথযাত্রার সেবা করবে হাতরে বেত এবং পুরা সম্পূর্ণ ভেশভূষা রহিত রীতক্রাটি সে তা পূজার্চনা করা সহ কেভল ভাবে তাঁকর সেবা তুলেবে তার আমি যদি কহবা ডেলাঙ্গ বেড়ি অঞ্চল সেবায়ত যুক সেবায়ত আম এবং প্রশিক্ষণ যদি কেবা প্রতিদিন। সে কেউভাবে ভাবে রথরে যেভাবে ভাবে কাজ করতে তাকে এটি অভ্যাস করুক সিধা সঙ্গ দেখ কেউভাবে ভাবলে তাঁকর যেব তার অভ্যাস রত্যেক দিন তাঁকর গাঁর ঠাকুর পাখে সে এর অভ্যাস করুক সিধা স আলোচনা করা আমার সহিত রই আজ্ঞা স্বাগত করবি কনক নিউজ কু সেবা আপনার আমি কোপার এক প্রকৃতরে জগন্নাথ মহাপ্রভুক এই যে সেবা পরিচয় দেবে কে সেবা বিষয়ের কথা ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇ ପରିପ୍ରେକ୍ଷୀରେ ସ୍ୱାଗତ କରୁଛି ମୁଁ କ୍ଷେତ୍ରବାସୀ ଆଳୋକ ଡାହୁକ ସେବକ ନନ୍ଦିଘୋଷ ଘର ମୋର ବେରଭୋଇ ଆପଣ ସେବା ବିଷୟରେ ଯେଉଁ ପ୍ରଶ୍ନଟି ପଚାରିଲେ ନିଶ୍ଚିତ ଏହା ଗୋଟିଏ ବିରାଟ ଏକ ପ୍ରଶ୍ନ ଇଏ ସେବା ଗୋଟିଏ ବଂଶାନୁକ୍ରମିକ ସେବା ପିଢ଼ି ପରେ ପିଢ଼ି ଅନୁସାରେ ଏହି ସେବା କରିବାକୁ ବାଧ୍ୟ ହେଉଛୁ ତେଣୁ ବର୍ତ୍ତମାନ ଆଗାମୀ ସାତ ତାରିଖରେ ହେଉଛି ଶ୍ରୀଗୁଣ୍ଡିଚା ପ୍ରଭୁଙ୍କର ଘୋଷଯାତ୍ରା ତେଣୁ ସେଥିପାଇଁ ଆମକୁ ମାସକ ପୂର୍ବରୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆମକୁ ନିଷ୍ଠାର ସହିତ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଏହି ସେବା ନିର୍ଦ୍ଦେଶ ମୁତାବକ ଏ ସେବା ଅଛି ଆଜ୍ଞା ଆଗରୁ ଆପଣମାନେ ଦେଖିଥିବେ ଯେଉଁ ଅଶ୍ଳୀଳ ଗୀତ ଅଶ୍ଳୀଳ ଅଙ୍ଗ ଭଙ୍ଗୀ ପ୍ରଦର୍ଶନ କରାଯାଉଥିଲା ତାକୁ ପ୍ରଶାସକ ନିର୍ଦ୍ଦେଶ ମୁତାବକ ଚିତାକର୍ଷ ଗୀତ ଗାଇବା ପାଇଁ ଆମକୁ ବିଶେଷ ନିର୍ଦ୍ଦେଶ ଦେଉଛୁ ତେଣୁ ଆମେ ଭକ୍ତମାନଙ୍କର ଯେଉଁ ମନମତାଣିଆ ମନକୁ ଆକର୍ଷଣ କରିବା ପାଇଁ এই এড় বড় কাৰ্য কেতি প্ৰভু শ্ৰীগুণ্ডিচা শ্ৰীমন্দি গুণ্ডিচা মন্দিৰ অভিমুখে কেমি শীঘ্ৰ তথ পু আমি ভক্ত মনমত আনি গীত ভক্ত আকৰ্শণ কৰিব আমি বুলি সব কৰোঁ কেতিয়া শিখিলে আজি শুনো ইয়ে সেৱা আমাৰ মোৰ পূৰ্ৱৰু মোৰ বাপা কৰোতে পূৰ্ব পিঢ়ি কৰি আছো তে মোৰ বাপাঠাৰ ଯେତିକି ଶିକ୍ଷା ଗ୍ରହଣ କରିଛି ତେଣୁ ସେ ପ୍ରଭୁଙ୍କର ଇଚ୍ଛା ଆଜ୍ଞା ପ୍ରଭୁଙ୍କର ସେ ଯେଉଁ ନନ୍ଦିଘୋଷ ରଥ ସେ ବୁଲି ହେଉଛି ଓ ହୋ ଭଗତେ ହୋ ହୋ ଭଗତେ ଏତ ଜଗା ବଳିଆର ଖେଳ ଓହୋ ଭଗତେ ଆଗେ ବଡ଼ ଭାଇ ମଝିରେ ଭଉଣୀ ପଛେ ଲାଗିଛି ଭକତ ମେଳରେ ଓହୋ ଭଗତେ ଓ ଭଗତେ पारिश्रमिक ठाकुर सेवा मिले कम सब निर्देश रही रहेभ निष्ठा भित्र शुण त ये पारिश्रमिक कथा जो पचारले पारिश्रमिक सेवा पाई पारिश्रमिक पामिक तार ति मूल्य नै तगन्नाथको आशीर्वाद थि जो सेवा आमेछु सारिश्रमिक आम भुलीउछु से निर्देश मुताबक जहाँ सबै दिम आम अति निम्न न्यून हो ଆମେ କିନ୍ତୁ ପ୍ରଶାସନ ଠାରେ ବାରମ୍ବାର ଆମେ ଦାବି ମଧ୍ୟ କରୁଛୁ କିନ୍ତୁ ଆମର ଦାବିଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁଫଳ ହେଉନି ତଥାପି ଆମେ ଜଗନ୍ନାଥଙ୍କର ସେବା କରିବା ପାଇଁ ସମସ୍ତ ତିନି ରଥର ସମସ୍ତ ଡାହୁକ ଆମେ ଏକ ମନେ ହେଉଛୁ କେମିତି ପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀମନ୍ଦିରରୁ ଆଉ ଗୁଣ୍ଡିଚାକୁ ପୁଣି ଗୁଣ୍ଡିଚାରୁ ଶ୍ରୀମନ୍ଦିରରୁ କେମିତି ଆଣିବୁ ପୁଣି ଦକ୍ଷିଣ ମୋଡ଼ ସମୟରେ ମଧ୍ୟ ଆଜ୍ଞା ହିରାମ ପଞ୍ଚମୀ ପରେ ଦକ୍ଷିଣ ମୋଡ଼ କାର୍ଯ୍ୟ ଯେଉଁ ହେବ ସେଥିରେ ମଧ୍ୟ ଆମର ଦୁଇ ଦିନ ଧରି କାର୍ଯ୍ୟ ତା'ପରେ ବାହୁଡ଼ା ରଥର ପୂର୍ବରୁ କେଉଁଭଳି ଭାବରେ ଅଭ୍ୟାସ କରନ୍ତି କେମିତି ଶୁଣନ୍ତୁ ରଥର ଅଭ୍ୟାସ କରିବା ପାଇଁ ଆଉ ଯେଉଁ ଜଗନ୍ନାଥ ସମାଜ ପୂର୍ବରୁ ଯେଉଁ ଚିତ୍ତାକର୍ଷ ଗୀତ ବାପାଙ୍କ ଅମଳରୁ ଯେଉଁ ବହିଟିଏ ଅଛି ସେଥିରୁ ବିଭିନ୍ନ ପଦ ଢଗମାଳି ଯେଉଁ ଅଛି ଚିତ୍ତାକର୍ଷ ବୁଲି ତେଣୁ ସେଥିକୁ ଆମେ କିଛି ସ୍ମରଣ କରୁ কি আমি মনে ৰখি থওঁ কিন্তু সেইবাবে আমাৰ মনে প্ৰভু হি আমুক মনে পকাই দিয়ে নিশ্চিতভাৱে ৰথ গঢ়ু ঢগড মাী ৰথৰ গীত সম্পূৰ্ণ ভাৱে পিঢ়ি পৰে পিঢ়ি বাপাংৰ জেজেং অমল কৰি আছে নিশ্চিত ভাৱে আমি কৈপাৰ জগন্নাথৰ এইবাৰ যেতিয়া ডাহুক সেৱতকৰ বেতৰ ছাটু ৰথ উপতবিলাক ডাহুক তৰ গীত বুলি আগেই নিিয়ে সেই সময় ভিতরে আমি কে ভক্ত মান গোটে নিয়ার অনুভব আনন্দ রই থাকে জগন্নাথ মহাপ্রভুক এই গোটে সেবা করে নিজকু ভাগ্যবান মনে করছেন আন কেটা পরে রথ উপরে সম্পূর্ণ তাঁকর নীতিকা সহিত তাঁকর সেবা আরম্ভ করবে এবং লক্ষ লক্ষ ভক্ত দর্শন করবে শ্রী জগন্নাথ মহাপ্রভু জগন্নাথক সেই নন্দীঘোষ উপরে পুরী জেলা ডেলাঙ্গু অরুণ কো রিপোর্ট কনক